अरे ए ए ए ए ସେଠି ତୁ କ'ଣ ତୁ କ'ଣ ଏତେ ମଦ କାହିଁ ପିଉଛୁ କାହିଁ ପିଉଛୁ ଆରେ ଏଠି ବସିଲୁ ଟିକେ ବସିଲୁ ମରିବୁ ଆଉ କେଦିନ ମରିବୁ ନା କ'ଣ ତମେ କିଏ ଭାଇ? କ'ଣ ମତେ ହଁ ହିମାଚଳ ହବନି ଗାଁରେ କ୍ୟାନ୍ସର ଆମ ଭଳିଆ ଲୋକ ପୁଣି ଅବସ୍ଥା କ'ଣ ହବ? ମାନେ ତୁ କ'ଣ ଏମଏଲଏ ଏମଏଲଏ ତୁ ଚିକେନ ଟିକେ ମଦ ଟିକେ ତା ଦ୍ୱାରା ମିଳୁଥିଲା ଯଦି ସିଏ କ୍ୟାନ୍ସର ହେଇଯିବ ଆମ ଭଳିଆ ଲୋକଙ୍କ ପେଟ ଉପାସ ରହିଯିବ ନା। ଗୋରୁ ମୁତ ପି କୁକୁର ବିଷ୍ଟା ଖା ଆଉ ଲାଜ ମାଡୁନି ଖାଲି ମଦ କୁକୁଡ଼ା ଏଇଆକୁ ଖାଇକି ଖାଲି ନିର୍ବାଚନ ଭୋଟ ଦବ ନା ଆମେ ମଦୁଆ ମୂର୍ଖ ପାଗଳ। ଏଇଥିପାଇଁ ଆଜି ରାଜନୀତି ଗାଁରେ ପଶିକି ଗାଁ ନଷ୍ଟ ହବାକୁ ଯାଉଛି। ଏ ମଦ କୁକୁଡ଼ା ରୁକୁଡ଼ା ଆକୁ ଛାଡ଼ିକି ଉପଯୁକ୍ତ ପ୍ରାର୍ଥୀ ଚୟନ କରି ଭୋଟ ଦିଅ ବୁଝି